ଜୟ ଜଗନ୍ନାଥ। ଗଜପତି ପାରଳାଖେମୁଣ୍ଡି କନଷ୍ଟିଟ୍ୟୁସନରୁ ଆସିଛି। ମୁଁ ରଘୁରାମ ସାହୁ, କାଶୀନଗର ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ଓ ଗଜପତି ଜିଲ୍ଲା ବିଜେଡ଼ି ଉପସଭାପତି ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୟର ଭେଟି ଦେବା ଉପଲକ୍ଷେ ଆଜି ଆମ କନଷ୍ଟିଟ୍ୟୁସନର ସରପଞ୍ଚ, ସମିତି ଓ ଏକ୍ସ ଚେୟାରମ୍ୟାନ୍ ଓ ଅନ୍ୟାନ୍ୟ ୱାର୍ଡ଼ ମେମ୍ବର, ଏମିତି ଗୁଡ଼ାଏ ଗୁମାରୁ, କାଶୀନଗର ଏନ୍ଏସି ଓ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରୁ ଗୁଡ଼ାଏ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ଯେପରି ଆଗକୁ ଆହୁରି ଉନ୍ନତି ହେବ, ଗଜପତି ଜିଲ୍ଲାର ଉନ୍ନତି ହେବ, ତେଣୁକରି ବିଜୁ ଜନତା ଦଳ ଆଜି ଯୋଗଦାନ କରୁଛନ୍ତି। ସେମାନଙ୍କୁ ଆମେ ବିଜୁ ଜନତା ଦଳ ପରରୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଓ ମହାପ୍ରଭୁଙ୍କର ଆଶୀର୍ବାଦ ଦେଇ ଯେପରି ଶଙ୍ଖ, ଦୁଇଟି ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଙ୍କୁ ଟିକଟ ଦେଇଛନ୍ତି, ଏମ୍ପି ସାଂସଦ ମାନ୍ୟବର ଭୃଗୁ ବକ୍ସିପାତ୍ର ଓ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ସମସ୍ତେ ଜୟଯୁକ୍ତ କରିବୁ ବୋଲି ମଧ୍ୟ ସେମାନେ ଶପଥ ପାଠ କରିଛନ୍ତି। ଯେପରିକି ବିକାଶର ପଥେ ଏଇ 2024ରେ ଗଜପତିର ଦୁଇଟି କନଷ୍ଟିଟ୍ୟୁସନରେ, ଦୁଇଟି ଯାକ କନଷ୍ଟିଟ୍ୟୁସନରେ ବିଜେଡ଼ି ଆସିବ ବୋଲି ଆମେ ପୂର୍ଣ୍ଣ ଆଶା କରିଛୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟି ଦେବୁ ବୋଲିକି ମଧ୍ୟ ଏହା ଆମେ ସମସ୍ତ ଜନପ୍ରତିନିଧିମାନେ ଆମେ ଶପଥ କରିଛୁ। ଆମର ସମସ୍ୟା ତ କିଛି ଅଛି, ସମସ୍ୟା ଗୁଡ଼ାଏ ପୂର୍ଣ୍ଣ ହେଇଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କ ଅଧୀନରେ ସମସ୍ତ ଗିର୍ଜା, ମଠ, ମନ୍ଦିର ଓ କମ୍ୟୁନିଟି ହଲ୍ ଗୁଡ଼ାକ ସମସ୍ତଙ୍କୁ ଫଣ୍ଡ ଦେଇଛନ୍ତି। ତତ୍ସଙ୍ଗେ ଆମର ଯାହା ରାସ୍ତାଘାଟ ଥିଲା, ତାହା ବି ଉନ୍ନତି ହେଇଛି। ପାନୀୟ ଜଳ ପ୍ରତ୍ୟେକ ଘରକୁ ଦିଆହେଇଛି। ସେପରି ପ୍ରତ୍ୟେକ ପଞ୍ଚାୟତରେ ଯେମିତି ଲୋକଙ୍କର ଯାତାୟାତ ହେବ, ସେଥିସକାଶେ ମଧ୍ୟ ଲକ୍ଷ୍ମୀ ବସ୍ ପଡ଼ିଛି। ସେଇ ଲକ୍ଷ୍ମୀ ବସ୍ ମାଧ୍ୟମରେ ମଧ୍ୟ ସମସ୍ତେ ଲୋକମାନେ ସହରକୁ ଯିବା ଓ ବେପାର ବାଣିଜ୍ୟର ମଧ୍ୟ ସହଯୋଗ ହେଉଛି। ସେହିପରି ଆପଣ ଜାଣିଥିବେ, ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିଏସ୍କେୱାଇ ଯେଉଁ କାର୍ଡ଼ ଯୋଜନା ଦେଇଛନ୍ତି, ଯେଉଁ ମହିଳାମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ, ସେଥିସକାଶେ ଆମ ଅଞ୍ଚଳର ବହୁତ ଗରିବୀ ହିତାଧିକାରୀମାନେ ମଧ୍ୟ ଏହାର ସୁବିଧା ନେଇଛନ୍ତି। ତେଣୁକରି ସମସ୍ତ ଲୋକ, ଜନସାଧାରଣ ଆମ ଅଞ୍ଚଳର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ଟାଣ କରିବା ଉଦ୍ଦେଶ୍ୟରେ ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି ଓ ବିଜୁ ଜନତା ଦଳରେ ସମସ୍ତ ଭୋଟ ଦେବେ ବୋଲିକି ବି ଆମେ ବି ଆଶା କରୁ। ମୋ ନାଁ ଭାଗବତ ସେଠୀ। ମୁଁ ପୂର୍ବତନ ଜିଲ୍ଲା ପରିଷଦ, ବର୍ତ୍ତମାନ ପିଏସ୍ ମେମ୍ବର। କ'ଣ କହିବେ, କେତେ ଖୁସି ଅଛନ୍ତି? ଖୁସି ତ ମୁଁ ନିଶ୍ଚିତ ଭାବରେ। ଦୀର୍ଘ 40 ବର୍ଷ ହେଲା ଜନତା ପାର୍ଟି, ଜନତା ଦଳ, ବିଜେଡ଼ି ର ସକ୍ରିୟ କର୍ମୀ ଭାବରେ ଅଛି। ମଝିରେ ପାରିବାରିକ ଦଳର ପାରିବାରିକ କନ୍ଦଳ ପାଇଁ 7 ବର୍ଷ ହେଲା ମୁଁ ବାହାରକୁ, 7 ବର୍ଷ ହେଲା ବାହାରକୁ ପଳେଇ ଯାଇଥିଲି। ବର୍ତ୍ତମାନ 7 ବର୍ଷ ପରେ ମୋର ସେ ପୁରୁଣା ଘରକୁ ମୁଁ ଫେରିଛି। ଫେରିବା ପରେ ମୋର ଯେତେବେଳେ ସବୁ ପୁରୁଣା ବନ୍ଧୁ, ଏମଏଲଏ କୁହନ୍ତୁ, ଏମପି କୁହନ୍ତୁ, ଅନ୍ୟାନ୍ୟ ପରିଷଦଗଣ କୁହନ୍ତୁ, ବିଜେଡ଼ି ଯେତେକ ସବୁ ନେତୃତ୍ୱ ମାନେ ଅଛନ୍ତି, ସମସ୍ତେ ମୋତେ ଜାଣନ୍ତି, ମୁଁ ମଧ୍ୟ ତାଙ୍କୁ ଜାଣେ। ତେଣୁ ବହୁତ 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 ଖୁସି ଏବଂ ଆଗାମୀ ଦିନରେ ଯେଉଁପରି ଭାବରେ ମାନ୍ୟବର ବିଧାୟକ ମୋର ବନ୍ଧୁ ବାଦଲ ଭାଇଙ୍କି ସାହାଯ୍ୟ କରି ପ୍ରଥମ ବର୍ଷ 5 ବର୍ଷ ଧରି, ଏବେ ତାଠାରୁ ଅଧିକ ଭାବରେ ମୁଁ ନିଶ୍ଚିତ ଭାବେ ତାଙ୍କ ପାଇଁ କର୍ମ କରିବି ଏବଂ ବିପୁଳ ସଂଖ୍ୟାରେ ତାଙ୍କ ପାଇଁ ଭୋଟ କରେଇ ତାଙ୍କୁ ଜୟଯୁକ୍ତ କରିବା ପାଇଁ ଆଶା ରଖିଛି, ରଖିବି ମଧ୍ୟ। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।